ଓଡ଼ିଆ ରଚନା ନାରୀ ଶିକ୍ଷା ଉପକ୍ରମ ସାଧାରଣ ଦୃଷ୍ଟିରୁ ବିଚାର କଲେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାଖ ଭଳି, ଗୋଟିଏକୁ ବାଦ ଦେଲେ ଅନ୍ୟଟିର ସ୍ଥିତି ଅସମ୍ଭବ। ତେଣୁ ନାରୀ ଶିକ୍ଷାର ଜରୁରୀ ଆବଶ୍ୟକତା ରହିଛି। ନାରୀ ଶିକ୍ଷିତ ହେଲେ ସମାଜର ଅଗ୍ରଗତି ସମ୍ଭବ ହୋଇପାରିବ। ସମାଜ, ଜୀବନ ଓ ନାରୀ। ସମାଜକୁ ସଭ୍ୟ ଓ ସଭ୍ୟ, ଶିକ୍ଷିତ, ମାର୍ଜିତ ଓ ଶୃଙ୍ଖଳିତ କରିବାରେ ନାରୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନାରୀଟିଏ ଜାୟା, ଜନନୀ, ଭଗିନୀ, ଧାତ୍ରୀ ଓ ଶିକ୍ଷୟିତ୍ରୀ ରୂପେ ବହୁବିଧ କର୍ତ୍ତବ୍ୟ ତୁଲାଇଥାଏ। ସେ ଯଦି ଉପଯୁକ୍ତ ଶିକ୍ଷା ଲାଭ ନ କରେ, ତେବେ ସମାଜ ଜୀବନ ସୁସ୍ଥ ଓ ସୁନ୍ଦର ହୋଇପାରେ ନାହିଁ। ନାରୀ ଶିକ୍ଷାର ପରମ୍ପରା। ପ୍ରାଚୀନ ଭାରତୀୟ ସମାଜରେ ନାରୀ ଶିକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଗାର୍ଗୀ ଓ ଲୋପାମୁଦ୍ରା ପ୍ରମୁଖ ନାରୀମାନେ ଥିଲେ ବ୍ରହ୍ମବାଦିନୀ ଓ ବ୍ରହ୍ମ ବିଦ୍ୟାର ସାଧିକା। ମଧ୍ୟଯୁଗରେ ନାରୀମାନଙ୍କୁ ଅବହେଳିତ କରି ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ନାରୀର ମହତ୍ତ୍ୱ ପ୍ରକଟିତ ହେଲା। ଶିକ୍ଷା ଓ ସଂସ୍କାର କ୍ଷେତ୍ରରେ ସେମାନଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଉଠିଲା। ଜିଜାବାଇ, ରାଣୀ ଶୁକଦେଇ, ଦୁର୍ଗାବତୀ, ଲକ୍ଷ୍ମୀବାଇ ପ୍ରଭୃତି ବେଶ ସ୍ମରଣୀୟ। ଆଧୁନିକ ଯୁଗ ଓ ନାରୀ ଶିକ୍ଷା। ଆଧୁନିକ ଯୁଗରେ ନାରୀ ଶିକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ନାରୀକୁ ସହ ଶିକ୍ଷାରେ ଜଡ଼ିତ କରାଯାଇଛି। ନାରୀ ସଶକ୍ତିକରଣ ହୋଇଛି। ପୁରୁଷମାନଙ୍କ ଭଳି ନାରୀ ସବୁ କ୍ଷେତ୍ରରେ ସମାନ ଅଧିକାର ଲାଭ କରୁଛି। ଶିକ୍ଷା ବ୍ୟବସ୍ଥାରେ ନାରୀର ପ୍ରାଧାନ୍ୟ ବୃଦ୍ଧି ପାଇଛି। ନାରୀ ଶିକ୍ଷା ହୋଇଉଠିଛି ବର୍ତ୍ତମାନର ବିକାଶର ବିରାଟ ଭିତ୍ତିଭୂମି। ଉପସଂହାର। ନାରୀ ମହନୀୟ ଶକ୍ତିର ଅଧିକାରିଣୀ। ତାହାର ଉପଯୁକ୍ତ ଶିକ୍ଷା ଲାଭ ସମାଜର ପ୍ରଗତିରେ ସହାୟକ। ନାରୀ ଶିକ୍ଷା ବର୍ତ୍ତମାନ ସମାଜର ସର୍ବାଦୌ ଶ୍ରେଷ୍ଠ ଆବଶ୍ୟକତା। ନାରୀ ଶିକ୍ଷାର ସମୃଦ୍ଧି ନୂତନ ଭବିଷ୍ୟତର ନିର୍ଣ୍ଣାୟକ। ପ୍ଲିଜ୍, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ।